ଷ୍ଟଡିଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ସୁରଭି 2024 ଉପଲକ୍ଷେ ଓଡ଼ିଆ ପ୍ରବନ୍ଧ ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା। ଉପକ୍ରମ ଆମେ ସମସ୍ତେ ଜାଣିଛେ ଓଡ଼ିଶା ଏକ ପାରମ୍ପରିକ ଲୋକକଳା ସମ୍ପନ୍ନ ରାଜ୍ୟ। କାହିଁ କେଉଁ କାଳରୁ ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ପ୍ରକାର ଲୋକକଳା ପ୍ରଚଳିତ ହୋଇଆସୁଛି। ଲୋକକଳା ହେଉଛି ଲୋକ ସଂସ୍କୃତିର ଜୀବନ୍ତ ବାର୍ତ୍ତାବହ। ତେଣୁ ଓଡ଼ିଶା ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବର୍ଣ୍ଣନା ନୂତନ ଓଡ଼ିଶା ଗଠନ ପାଇଁ ବିଭିନ୍ନ ଦିଗ ଥିଲେ ମଧ୍ୟ ଲୋକକଳାର ବି ଅନେକ ଗୁରୁତ୍ୱ ରହିଛି। ଲୋକକଳା ଗୋଟିଏ ରାଜ୍ୟ ବା ଜାତିର ପରିଚୟ ଅଟେ। ଆମେ ଯେତେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆଗକୁ ଗଲେ ମଧ୍ୟ ଆମ ସଂସ୍କୃତି ଆମ ଲୋକକଳା ଆମକୁ ଏକ ଭିନ୍ନ ପରିଚୟ ଦେଇଥାଏ। ଯେଉଁ ଜାତିର ଲୋକକଳା ଯେତେ ସମୃଦ୍ଧ ସେହି ରାଜ୍ୟ ସେତେ ଉତ୍କୃଷ୍ଟ। କିନ୍ତୁ ଦୁଃଖ ପରିତାପର ବିଷୟ ଆମେ ଯେତେ ଆଧୁନିକତା ସହ ତାଳ ଦେଇ ଆଗକୁ ବଢ଼ୁଛେ ସେତେ ଆମ ଲୋକକଳା ଓ ଲୋକ ସଂସ୍କୃତିକୁ ଭୁଲି ଯାଉଛେ, ଯାହା ଆମ ସଂସ୍କୃତିକୁ ବିଶ୍ୱ ଦରବାରରେ ଖଣ୍ଡିତ କରୁଛି। ଲୋକକଳା ହେଉଛି ଲୋକ ସଂସ୍କୃତିର ମୂଳ ଆଧାର ସ୍ୱରୂପ। ଗୋଟିଏ ଜାତିକୁ ସମଗ୍ର ବିଶ୍ୱ ଦରବାରରେ ପରିଚିତ କରାଇବାରେ ତା'ର ଲୋକକଳା ମଧ୍ୟ ଅନେକ ଭୂମିକା ଗ୍ରହଣ କରିଥାଏ। ଲୋକକଳା ସମାଜରେ ଗୋଷ୍ଠୀଗତ ଜୀବନରେ ଖୁବ୍ ପ୍ରଭାବ ପକାଇଥାଏ। ଲୋକଙ୍କ ଜୀବନର ନିଚ୍ଛକ ପ୍ରତିଛବିର ପ୍ରତିବିମ୍ବ ସୃଷ୍ଟି କରେ ଲୋକକଳା। ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଲୋକନାଟ ସଙ୍ଗୀତ ହାତବୁଣା ଲୁଗା ପଥର ଆଦିରେ ଖୋଦା ହୋଇ ଅଙ୍କା ହୋଇଥିବା ଚିତ୍ର ଦେଖିବାକୁ ମିଳିଥାଏ। ଏହି ସବୁରେ କେବଳ ସେହି ଅଞ୍ଚଳର କଳା ନିପୁଣତା ନଥାଏ, ବରଂ ସେଠାକାର ଲୋକଚଳଣୀ ଓ ଭାଷାର ଝଲକ ମଧ୍ୟ ଦେଖିବାକୁ ମିଳିଥାଏ, ଯାହା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ବେଶ ଆକର୍ଷିତ କରିଥାଏ। ବର୍ତ୍ତମାନ ଓଡ଼ିଶାରେ ପ୍ରଚଳିତ ଗୋଟିପୁଅ, ଛଉ, ସମ୍ବଲପୁରୀ, ଡାଲଖାଇ, କଣ୍ଢେଇ ନାଚ ପ୍ରଭୃତି ଲୋକକଳା ବିଦେଶରେ ଓଡ଼ିଶାକୁ ଖୁବ୍ ପରିଚିତ କରାଇପାରିଛି। ଏହା ସହ ଓଡ଼ିଶାର ବିଭିନ୍ନ ମନ୍ଦିରମାନଙ୍କରେ ଖୋଦିତ ହୋଇଥିବା ସୁନ୍ଦର କାରୁକାର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ପର୍ଯ୍ୟଟକ ଆସିଲେ ଓଡ଼ିଶାର ଆର୍ଥିକ ବିକାଶ ଘଟୁଛି, ଯାହାଦ୍ୱାରା ଆର୍ଥିକ ରୂପେ ଶକ୍ତ ଏକ ନୂତନ ଓଡ଼ିଶା ଗଠନ ହେବାରେ ସହାୟକ ହେଉଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଶତାଧିକ ଲୋକକଳା ବିଲୁପ୍ତପ୍ରାୟ ଅବସ୍ଥାରେ ରହିଛି। ଏଗୁଡ଼ିକ ବର୍ତ୍ତମାନ ଲୋକ ମହୋତ୍ସବ ମାଧ୍ୟମରେ ଲୋକଲୋଚନକୁ ଅଣାଯିବାର ପ୍ରୟାସ କରାଯିବା ଉଚିତ, ଯାହାଦ୍ୱାରା ଓଡ଼ିଶାର ବିକାଶ ଆଗକୁ ଯାଇପାରିବ। ଶେଷ କଥା, ଏହି ଆଧୁନିକ ଯୁଗରେ ଯେପରି ଆମେ ଆମ ଲୋକକଳାକୁ ବଞ୍ଚାଇ ପାରିବା, ସେଥିପାଇଁ ସରକାର ଲୋକକଳା ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ଉଚିତ। ଏହା ସହ ଆମମାନଙ୍କୁ ମଧ୍ୟ ଆଧୁନିକତା ମଧ୍ୟରେ ଯେପରି ଆମ ଲୋକକଳାକୁ ସମ୍ମାନ ଦେବା ଉଚିତ, ଯାହାଦ୍ୱାରା ଆମର ଏହି ନୂତନ ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ଓଡ଼ିଶା ଭାବରେ ଗଠନ ହୋଇପାରିବ। ପିଲାମାନେ, ଏହି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କର, ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।